ଛୋଟବେଳେ ମତେ ପ୍ରପୋଜ କରିଥିଲା ନା ଗୋଟେ ସୁନ୍ଦରିଆ ଶାଢୀଟେ ପିନ୍ଧିକି ଆସିଥିଲା। ଓହୋ କଣ ଦେଖାଯାଉଥିଲା ସେ। ତ ଗୋଟେ ଶାଢୀଟେ ଦେଇଦେଲେ ହବନି? ଏଇଟା ବଢିଆ। ତୁ ଆଜି ବଜାର ଯାଉଛୁ ନା, ମୋ ପାଇଁ ଗୋଟେ ଶାଢୀଟେ ନେଇ ଆସିଥିବୁ। ତୁ ଆସିଲେ ମୁଁ ତୋତେ ପଇସା ଦେଇଦେବି। ଠିକ ଅଛି ମୋ ସାଙ୍ଗ। ବସ୍ ଷ୍ଟପରୁ ମତେ ନେଇ ନିହାତି ଆସିଲେ ସାଙ୍ଗ ଲଭ୍ ୟୁ। ଓହୋ ପୂର୍ଣ୍ଣିମା, ଆହା ପୂର୍ଣ୍ଣିମା ଲଭ୍ ୟୁ ପୂର୍ଣ୍ଣିମା। ନିଅନ୍ତୁ ବାଛନ୍ତୁ। ଏଇଟା କେତେ? 1500 ଟଙ୍କା। ନିଅନ୍ତୁ। ଥ୍ୟାଙ୍କ ୟୁ। ଘଣ୍ଟା ଜାଣି ତାକୁ କଲ୍ କରୁଛି, ଫୋନଟା ଉଠଉନି। ଆରେ ଫୋନଟା ଉଠେଇବା କଥା ସିନା, ଶାଢୀଟା ଆସିଲେ ସିନା କଣ ହବ। ଭାଇ ବସା ଥିଲା। ଆରେ ହେ ଶାଢୀ ଆସିଗଲା। ହେଇଟା ଯୋଉ ହେଲେ ସୁଟିଂ ହେଇ ଯାନ୍ତି ନାଇଁ କି କପଡା ଟା ହାଉସ ମାର ହେଇଛି ହେଇଟା ଟିକେ ଟିକେ ସୁଟିଂ ହେଇଛି। ହ୍ୟାଲୋ ଏଇଟା ମୋ ଗାଁର ଲାଷ୍ଟ ବସ୍ ଟେ। ହଁ ବସରେ ନଥିଲା। କେ ଜାଣି କୁଆଡେ ଯାଇଥିବ। ଆରେ ଫୋନଟା କେ ଉଠୁନୁ କିରେ, ଘଣ୍ଟା ହେଲାଣି ତତେ କଲ୍ କରୁଛି। ଆପଣ ଡାଇଲ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। 2 ଘଣ୍ଟା ମଧ୍ୟରେ ଟଙ୍କା ଟାଣିବ 8ଟାରେ ପହଞ୍ଚନ୍ତି। ଯଦି ନ ପହଞ୍ଚନ୍ତି, ଯଦି କିଛି ଅସୁବିଧା ହୁଏ କମ୍ପାନୀ ଦାୟୀ ନୁହନ୍ତି। ଦେଖ ଟବା ଭାଇ, ମୋ କୁନାକୁ ଯେମିତି କିଛି ନ ହୁଏ। ତାକୁ ବାଟାओ ବେ। ଦେଖିବ ତମ ସାଙ୍ଗ ଏବେ ଆସିଯିବ। ଆବେ ଏଇଟା କଣ ବେ ଶାଢୀ? ଆବେ ଆବେ ରାଜନଟା ରାତିରେ ପିନ୍ଧୁନି ତ ଭାଇ? ନାରେ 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 ନା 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 ନା